ଜୟ ଶ୍ରୀରାମ। ମୁଁ ଡିଏମ୍ ରାକେଶ। ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍ତେ। ସମସ୍ତେ ଭଲରେ ଥାଆନ୍ତୁ, ଆଶା କରୁଛି ଭଲରେ ଥିବେ। ଆଉ ଆଜି ଶ୍ରୀରାମ ନବମୀ ଉପଲକ୍ଷେ ଆଜି ବେଲ ଗଛରୁ ଦୁଇଟା ବେଲ ପାରିଲୁ ଆଉ ଏବେ ଯାଇକି ଟିକେ ବେଲ ପଣା ବନେଇବା ଆଉ ବେଲ ପଣା ଟିକେ ଆଜି ପିଇବା ଶ୍ରୀରାମ ନବମୀ ଉପଲକ୍ଷେ। ତ ଆପଣମାନେ ବି ପଣା ପାଣି ପିଅନ୍ତୁ ଆଉ ଦେହ ସୁସ୍ଥ ରଖନ୍ତୁ। ପେଟ ପୁରା ଥଣ୍ଡା ରୁହେ ଆଉ ବର୍ଷକର ଯାହା ପେଟରେ କାଚଳା ଜମିଥିବ, ତାହା ବର୍ଷକର ବେଲପଣା ପାଣି ପିଇଲେ ନିହାତି ପେଟ ସଫା ରହିବ। ତ ଆପଣମାନେ ବି ପଣା ପାଣି ବନାନ୍ତୁ ଆଉ ପିଇକି ଦେଖନ୍ତୁ, ତାପରେ କହିବେ କେମିତି ଲାଗୁଛି। ମାମା, କେମିତି ହେଇଛି ପଣା? କେମିତି ହେଇଛି? ଟେଷ୍ଟି। ବର୍ଷା, ପଣା କେମିତି ହେଇଛି ବାବୁ ନା? ସୁପର। ଗଗନ, ଓକେ। ଆପଣମାନେ ତ କେବେ ପଣା ପାଣି ପିଇ ନଥିବେ। ଆଜି ମୁଁ ପିଉଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ପଣା ପାଣି ପିଇବାକୁ ଇଚ୍ଛା, ତାହେଲେ ବେଲଗଛ ମୂଳକୁ ଯାଆନ୍ତୁ, ବେଲ ନେଇକି ଆସନ୍ତୁ, ପଣା ବନେଇକି ପିଅନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଆରେ, ବେଲଗଛ ନାହିଁ ତାହେଲେ କହିବେ, ବେଲ ପଠେଇବା। ଯଦି ବେଲଗଛ ନାହିଁ, କମେଣ୍ଟରେ ଜଣେଇବେ। ଆଉ ମୁଁ ଏବେ ପିଉଛି, ଆପଣମାନେ ତ ପିଇ ନଥିବେ। ମୁଁ ଏବେ ପିଉଛି ଆଉ ଆପଣମାନେ ଦେଖନ୍ତୁ। ଆଉ କି ଟେଷ୍ଟ!